ଆଜି ଆମେ ବନେଇବା ମ୍ୟାଙ୍ଗୋ ଓ ଶାଗୁ କଷ୍ଟାର୍ଡ଼। ସେଥିପାଇଁ ଦୁଇଟା ପାଚିଲା ମିଠା ଆମ୍ବ ରଖିଦେଇଛି। ସେଥିପାଇଁ ଷ୍ଟିମ୍ ଦେବା ପାଇଁ କି ଶାଗୁକୁ ଗୋଟେ ଥାଳି ଦିହରେ ରଖିଦେଇଛି, ଯାହାଦ୍ୱାରା କି ସେ ବେଶୀ ଘୋଳି ହେବନି, ଗୋଟା ଗୋଟା ରହିବ। ତାପରେ ଏବେ କ୍ଷୀରକୁ ଗରମ କରିଦେଇଛି। ଆଗରୁ ରଖିଥିବା ଥଣ୍ଡା କ୍ଷୀର ସହିତ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼କୁ ଗୋଳେଇ ଦେଲି ଭଲ ଭାବରେ। ତାପରେ ଦେଖନ୍ତୁ ଏବେ ଧୀରେ ଧୀରେ ଆଗରୁ ଗରମ କରିଥିବା କ୍ଷୀର ସହିତ ତାକୁ ଧୀରେ ଧୀରେ ତାକୁ ଗୋଳେଇ ଦେଲି। ଏବେ ହେଇଥିବ ଦେଖନ୍ତୁ, ଷ୍ଟିମ୍ ଛାଡ଼ି ଦେଇଥିଲି, ଷ୍ଟିମ୍ରେ ଯେଉଁ ଶାଗୁଟି ଏବେ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ ଗୋଟା ଗୋଟା ରହିଛି, ସେଥିପାଇଁ ତାକୁ ଡାଇରେକ୍ଟ ନ କାଢ଼ି ଥଣ୍ଡା ପାଣିରେ ତାକୁ ପକେଇକି ଏବେ କାଢ଼ିଲେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟା ଗୋଟା ରହିଛି। ଏବେ ରଖିଥିବା ମ୍ୟାଙ୍ଗୋକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତା ଦେହରେ କଷ୍ଟାର୍ଡ଼ ପାଉଡ଼ର ମିଶାଇଦେଲି। ମିଶାଇ ସାରିଲା ପରେ ଦେଖନ୍ତୁ ଏବେ ଚିଆ ସିଡ଼୍ ମିଶାଇଦେଲି। ଚିଆ ସିଡ଼୍ ମିଶାଇ ସାରିଲା ପରେ ଏବେ ରଖିଥିବା ଶାଗୁକୁ ତା ଦେହରେ ପକାଇ ଦେଇଛି। ଶାଗୁ ପକାଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡାଳିମ୍ବ ପକାଇଲି, ସୁଗାର ପାଉଡ଼ର ପକାଇଲି, ତା ଦେହରେ ଗୋଟେ ବଢ଼ିଆ ଫ୍ଲେଭର ଆସିବା ପାଇଁ ଟିକେ ମହୁ ପକାଇ ଦେଇଛି। ଆପଣଙ୍କୁ ଯଦି ଭଲ ନ ଲାଗେ ଆପଣ ସ୍କିପ୍ କରିପାରନ୍ତି। ସେଥିପାଇଁ ମଲାଇ ରଖିଥିଲି ଆଗରୁ କାଢ଼ିକିରି ଫ୍ରିଜ୍ରେ, ତାକୁ ଗ୍ରାଇଣ୍ଡିଙ୍ଗ କରି ଟିକେ ପକାଇଦେଲି, ବଢ଼ିଆ ଫ୍ଲେଭର ଆସିବ। ଆଉ ନିଶ୍ଚୟ ଯଦି ଆପଣଙ୍କୁ ଭଲ ଲାଗିବ ଏଇ ଜିନିଷଟା ଟ୍ରାଏ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ ଖରାଦିନେ ନିଶ୍ଚୟ ଟ୍ରାଏ କର।